ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରିଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଆମମାନେ ବି ସବୁ ବହୁତ ବଢ଼ିଆ ଅଛୁ। ତ ଏଇଠି ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିଦେଇ ଆସିଲି, 5ଟା ବେଳକୁ ତା'ର ଡ୍ୟାନ୍ସ କ୍ଲାସ୍ ରହୁଛି। ଛାଡ଼ିକି ଆସିଲା ପରେ ବାସ୍ କିଚେନ୍ରେ ଟିକିଏ ଟିକିଏ ଛୋଟ ମୋଟ କାମ ଥିଲା, ସେସବୁ କଲା ପରେ ଆଜି ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ଯେଉଁଟାକି ସକାଳେ ପ୍ରାୟ ଟାଇମ୍ରେ ମୁଁ କରିଦିଏ। କିନ୍ତୁ ଯେଉଁ କାମ ସକାଳେ ନ ହୋଇପାରିବ ସନ୍ଧ୍ୟାରେ ବି ହୋଇପାରିବ ପରେ, ତ ସେଇଟାକୁ ମୁଁ ପରେ ହିଁ କରେ। ଏବେ ଯେମିତି ମୋର ଦେହ ଭଲ ନାହିଁ, ମୋତେ କାମ କରିବା ପାଇଁ ଇଚ୍ଛା ହେଉନି, ଟାୟାର୍ଡ଼ ହୋଇଯାଉଛି ମୁଁ ଟିକିଏ କାମ କରେ, ତ ସେଥିପାଇଁ ଆଜି ମୁଁ ବେଡ଼ସିଟ୍ ଚେଞ୍ଜ କରିବା କାମଟା ସନ୍ଧ୍ୟାରେ ରଖିଦେଇଥିଲି। ତ ଏଇଠି ମୋର ବେଡ଼ରୁମ୍ ରେଡ଼ି ହୋଇଗଲା, ତାପରେ ମୁଁ ଟିକିଏ ସ୍ନାକ୍ସ ଖାଇଥିଲି ଆଉ ତାପରେ ଟାଇମ୍ ହୋଇଗଲାଣି ଏବେ 6:30। ଏବେ ଯିବି, ମୋ ଝିଅକୁ ନେଇକି ଆସିଯିବି ଡ୍ୟାନ୍ସ କ୍ଲାସ୍ରେ। ଫାଇଭ୍ରୁ 6:30 ଯାଏ ତା'ର ଡ୍ୟାନ୍ସ କ୍ଲାସ୍ ଥାଏ, ଆଉ ଏତେ ସମୟ ମାନେ 1.5 ଆୱାର୍ ସରିଲା ପରେ ତାକୁ ବହୁତ ଜୋରସେ ଭୋକ ଲାଗୁଥାଏ ସବୁବେଳେ, ଆଉ ସେ ଆସୁ ଆସୁ ମୁଁ ତାକୁ କିଛି ନା କିଛି ସ୍ନାକ୍ସ ଦେଇଦିଏ। ହେଲେ ସେ ଆଜି ଆସିଲା ବେଳକୁ ହିଁ ମୋତେ ବାଟରେ କହିଲା କି ମାମା ମୋ ପାଇଁ ଆଜି ଫ୍ରେଞ୍ଚ ଫ୍ରାଇଜ୍ ବନେଇଦେବୁ। ତ ବହୁତ ଦିନ ପରେ ବି ମାନେ ବହୁତ ଦିନ ହେଲାଣି ମୁଁ ତା ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ବି ବନେଇ ନଥିଲି, ଆଉ ମୁଁ ଯେବେ ବି ବନାଏ ଘରେ ହିଁ ବନାଏ, ଆଉ ତାକୁ ଘରବାଲା ହିଁ ବହୁତ ବଢ଼ିଆ ଲାଗେ। ତ ଏଇଠି ମୋ ପାଖରେ ବଡ଼ ବଡ଼ ଆଳୁ ବି ସେମିତି ନଥିଲା, ତ ଯେମିତି ଥିଲା ଯାହା ଯେମିତି ଆଳୁ ଥିଲା ତ ମୁଁ ସେଇଥିରେ ହିଁ ଆଜି ବନେଇ ଦେଉଛି। ପାଣିରେ ଆଳୁକୁ ପକାଇକି ଟିକେ ଲୁଣ ପକାଇକି ବଏଲ୍ ହେବା ପାଇଁ ରଖିଦେଲି। 5-7 ମିନିଟ୍ ତ ଟାଇମ୍ ଲାଗିବ ଯାହା ବି ହେଲେ, ତ ସେଥିପାଇଁ ମୁଁ ତା ଭିତରେ ବାସନ ଗୁଡ଼ା ପଡ଼ିଥିଲା ଟିକେ ମଜାମଜି କରିଦେଉଛି। ଆଉ ଗୃହିଣୀ ହିସାବରେ ଯେହେତୁ ମାନେ ବେଶୀ ସମୟ ଆମେ କିଚେନ୍ରେ ହିଁ ଟାଇମ୍ ସ୍ପେଣ୍ଡ କରୁ, ତ କିଚେନ୍ଟା ସଫା ନଥିଲେ ଜମା ବି ଭଲ ଲାଗେନି, ଆଉ ପର୍ଟିକୁଲାର୍ଲି ବାସନ ପଡ଼ିଥିଲେ ତ ଜମା ବି ଭଲ ଲାଗୁନଥାଏ କାମ କରିବା ପାଇଁ। ତ ଏଇଠି ମୋର ମଜାମଜି ସବୁ ସରିଗଲା, ଆଉ ତା ଭିତରେ ମୋର ଆଳୁ ବି ପାଖାପାଖି ଯେତିକି ସିଝିବା କଥା ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ସେତିକି ସିଝି ହେଇଥିଲା। ତାପରେ ମୁଁ ତାକୁ ଗୋଟେ ଷ୍ଟ୍ରେନର୍ ଉପରେ କାଢ଼ିଦେଲି, ଟିକିଏ ଥଣ୍ଡା ପାଣିରେ ଧୋଇ ଦେଇଥିଲି। ତାପରେ ଏଥିରେ ମୁଁ ଟିକିଏ କର୍ଣ୍ଣଫ୍ଲୋର୍ ମିକ୍ସ କରିଦେବି, ଆଉ ଏବେ ଟିକିଏ ଓଦା ଅଛି ନା ତ ଭଲରେ ମିକ୍ସ ହେଇଯିବ, ତାପରେ ଛାଣିବି। ତାକୁ ସ୍ନାକ୍ସ ଦେଇସାରିଲା ପରେ ମୁଁ ଏଠି ଡିନର୍ ପ୍ରିପାରେସନ୍ କରୁଥିଲି। ଆଜି ମୁଁ ଡାଲମା ବନାଉଛି, ବୁଟ ଡାଲି, ଟିକିଏ ହରଡ଼ ଡାଲି ଆଉ ଟିକିଏ ମୁଗ ଡାଲି ନେଇଥିଲି। ତା ସହିତ ପରିବାରେ ମୁଁ ଏଠି ଅମୃତଭଣ୍ଡା ଆଉ ଜହ୍ନି ଆଳୁ ଆଉ କଖାରୁ ଏତିକି ନେଇଛି, ଆଉ ଟମାଟୋ। ତାପରେ ମୁଁ ଏଠି ଡାଲିକୁ କିଛି ସମୟ ଗରମ ହେବା ପାଇଁ ରଖିଦେଇଥିଲି, ମାନେ ବଏଲ୍ ହେବା ପାଇଁ, ବଏଲ୍ ଆସିବା ପାଇଁ। ଆଉ ଦେଖନ୍ତୁ ଏଇ ଯେଉଁ ଫେଣ ଫେଣ ଟାଇପ୍ର ଦେଖାହେଉଛି ନା, ମୁଁ ଏଇଟାକୁ କାଢ଼ି ଦେଉଛି। ଆଉ ଏଇଟା ବାହାର କଲା ପରେ ହିଁ ମୁଁ ଏଥିରେ ଲୁଣ ହଳଦୀ ଯାହା ଯେମିତି ପକାଇବା କଥା ପକାଇ ଦେଉଛି, କାରଣ କହୁଛନ୍ତି କି ଏଥିରେ ୟୁରିକ୍ ଏସିଡ୍ ବଢ଼ିଯାଉଛି ଯେଉଁ ଡାଲି ଖାଇଲେ କହୁଛନ୍ତି, ତ ସେଇ ଯେଉଁ ଫୋମ୍ ଟାଇପ୍ର ଫେଣ ଟାଇପ୍ର ହେଉଛି ସେଥିପାଇଁ ବୋଲି କହୁଛନ୍ତି, ତ ସେଥିପାଇଁ ମୁଁ କାଢ଼ି ଦେଉଛି। ତାପରେ ମୁଁ ଏଥିରେ ସବୁ ପରିବା ଆଡ଼୍ କରିଦେବି, ଆଉ ତେଜପତ୍ର ଆଉ ଅଦା ଛେଚା ପକାଇକି ଏଇଟାକୁ କୁକ୍ ହେବା ପାଇଁ ରଖିଦେବି। ହଳଦୀ ଲୁଣ ତ ଆଗରୁ ପକାଇ ଦେଇଥିଲି। ଡିନର୍ରେ ମୋତେ ଆଜି ବନେଇବାର ଅଛି ପୁରୀ, ଡାଲମା ଆଉ ତା ସହିତ ଇମ୍ଲି ରାଇସ୍। ସକାଳେ ଯେଉଁ ଭାତ ବନେଇଥିଲି ସେଇଟା ବଳିଯାଇଛି ଟିକିଏ, ତ କେବେ କେବେ ମୁଁ ତା'ର କର୍ଡ଼ ରାଇସ୍ ବି ବନେଇ ଦେଉଛି, ନଡ଼ିଆ ବାଦାମ ଏସବୁ ପକାଇକି। ତ ଆଜି ଭାବିଲି କି ନାହିଁ ଆଜି ଆଉ କର୍ଡ଼ ରାଇସ୍ ବନେଇବିନି, ଆଜି ଇମ୍ଲି ରାଇସ୍ ବନେଇଦେବି। ତ ସେଥିପାଇଁ ଫାଷ୍ଟ ବାଦାମକୁ ଟିକିଏ ଡ୍ରାଏ ରୋଷ୍ଟ କରିଦେଲି, ଆଉ ତା'ପରେ ମୁଁ ଏଥିରେ ଟିକିଏ ତେଲ ଆଡ଼୍ କରିଦେଉଛି। ଆଉ ତେଲ ଆଡ଼୍ କଲା ପରେ ମୁଁ ଏଥିରେ ସୋରିଷ, ଜିରା, ତା ସହିତ ବୁଟ ଡାଲି ଆଉ ବିରି ଡାଲି ଆଉ ଟିକିଏ କାଜୁ ଏସବୁ ପକାଇକି ଆଉ ଟିକିଏ ସମୟ ଭାଜିଦେବି। ହଁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଟିକିଏ ହେଙ୍ଗୁ ବି ପକାଇଥିଲି, ମୋ ପାଖରେ ଭୃଷଙ୍ଗ ପତ୍ର ନାହିଁ, ନହେଲେ ପକାଇଥାନ୍ତି। ତ ହାଲକା ଟିକିଏ ଟିକିଏ ସମସ୍ତଙ୍କର କଲର୍ ଚେଞ୍ଜ ହେବା ଯାଏ ଏଇଟାକୁ କୁକ୍ କରିବି। ଆଉ ତା'ପରେ ମୁଁ ଏଠି ତେନ୍ତୁଳିକୁ ବି ବତୁରେଇକି ରଖିଥିଲି, ତ ସେଇଟାରୁ ସବୁତକ ତା'ର ଯେଉଁ ମଞ୍ଜି ଯାହା ଥିଲା କାଢ଼ିଦେଇଛି। ଆଉ ଏଇଠି ଇମ୍ଲି ରାଇସ୍ ବନେଇବା ପାଇଁ ଗୋଟେ ମସଲା ପାଉଡ଼ର ଗୋଟେ ମିଳେ, ତ ସେଇଟା ମୋ ପାଖରେ ଟିକିଏ ବଳିଯାଇଥିଲା, ଲାଷ୍ଟ ଟାଇମ୍ ଅଣା ହୋଇଥିଲା, ତ ମୁଁ ଭାବିଲି ସେଇଟାକୁ ବି ଆଡ଼୍ କରିଦେଉଛି, ନହେଲେ ନର୍ମାଲି ମୁଁ ସେ ପାଉଡ଼ରକୁ ଆଡ଼୍ କରେନି କେବେ। ତ ତାପରେ ମୁଁ ସେଇସବୁକୁ ମିକ୍ସ କରିକି ଭଲ ଭାବରେ ଭାତ ପକାଇ ଦେଇଥିଲି, ତାପରେ ଏଇଟାକୁ ମୁଁ ଆଡ଼୍ କରିଦେଉଛି।
ତାପରେ ଏଥିରେ ଟିକେ ଲୁଣ ପକାଇ ଦେଇଥିଲି ଆଉ ଲୁଣ ପକାଇକି ଏଇଟା ଭଲ ଭାବରେ ମିକ୍ସ କରିଦେଉଛି। ତମର ଇମ୍ଲି ରାଇସ୍ ପୁରା ରେଡ଼ି ହେଇଗଲା। ଏତିକି କାମ ସାରିଲା ପରେ ନା ମୋତେ ଟିକେ ଟିକେ ଭୋକ ଲାଗିଯାଉଥିଲା, ମୋତେ ଟିକେ ବସି ପଡ଼ିବା ପାଇଁ ଇଚ୍ଛା ହେଉଥିଲା। ସୋ ଭାବିଲି କି ଚା ପିଇନି, ଆଜି ସନ୍ଧ୍ୟାରେ ଚା ଟିକେ ବନେଇଲି ଆଉ ହଜବେଣ୍ଡ ଗୋଟେ ଟୋଷ୍ଟର ଗୋଟେ ନୂଆ ପ୍ୟାକେଟ୍ଟେ ନେଇକି ଆସିଲେ, ତ ମୁଁ ଭାବିଲି କି ଚାଲ ଆଜି ଏଇଟାକୁ ଖୋଲିକି ଟ୍ରାଏ କରିବା କେମିତି ଅଛି। ମୋ ଝିଅକୁ ଏଇଟା ବିଲକୁଲ ବି ପସନ୍ଦ ଆସିଲାନି, କି ହେଲେ ମୋତେ ବହୁତ ହି ବଢ଼ିଆ ଲାଗିଲା ଚା ସହିତ। କାମ ତ ସବୁବେଳେ ଏମିତି ଚାଲିଥିବ, ହେଲେ ସବୁ କାମ ଭିତରେ ବି ନିଜ ପାଇଁ ସମୟ ଦେବା ନିହାତି ଦରକାର। ଆଉ ମୋତେ ନା ଏମିତି ସନ୍ଧ୍ୟା ଟାଇମ୍ରେ ଟିକିଏ ଚୁପଚାପ୍ ଏକୁଟିଆ ଏମିତି ବସିକି ଚା ପିଇବା ପାଇଁ କିମ୍ବା ଫୋନ୍ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଯଦି କିଚେନ୍ର କାମ ସରିଯାଇଥାଏ ନା, ତାହେଲେ ଆହୁରି ବେଶୀ ରିଲାକ୍ସ ଲାଗେ ମୋତେ ଏଇ ଟାଇମ୍ଟା। ଆଜି ଅଲମୋଷ୍ଟ 60% କାମ ମୋର ସରିଯାଇଛି ଆଉ ଡାଲମାଟା ବି ସିଝି ଯାଇଥିଲା, ତାକୁ ଖାଲି ଛୁଙ୍କ ଦେବାର ଅଛି ଆଉ ତା ସହିତ ମୋତେ ବନେଇବାର ଅଛି ପୁରୀ। ବାସ୍ ଏତିକି କାମ ଅଛି, ବାକି ସବୁ କାମ ମୁଁ ସାରିଦେଇଛି। ତ ଏଇଠି ଚା ପିଇକି ଆସିଲା ପରେ ମୁଁ ଡାଲମାଟା ଛୁଙ୍କ ଦେଇଦେଇଥିଲି। ଆଉ ଯେବେ ବି ମୁଁ ଡାଲମା ବନାଏ, ମୁଁ ସବୁବେଳେ ବିନା ପିଆଜ ରସୁଣରେ ହିଁ ବନାଏ। ଆଉ ସେଥିରେ ଘିଅ, ନଡ଼ିଆ ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇକି ହିଁ ବନାଏ। ଏଇଟା ଥିଲା ଆଜିର ଟେଷ୍ଟି ଡିନର। ୟାପରେ ମୁଁ ଆପଣଙ୍କ ସହିତ ସତୁ ଲଡ଼ୁର ରେସିପି ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି, ତ ଆଜି ଏଇ ଭିଡ଼ିଓରେ ମୁଁ ତା'ର କମ୍ପ୍ଲିଟ୍ ରେସିପି ସେୟାର କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ ଲଡ଼ୁର ରେସିପି ଆପଣଙ୍କ ସହିତ ସେୟାର କରିଥିଲି, ମାନେ ତା'ର କମ୍ପ୍ଲିଟ୍ ରେସିପି ମୁଁ ଆଜି ସେୟାର କରୁଛି ଏଇଥିରେ। ତ ଏଇଠି ମୁଁ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ଏଇଠି ଗୋଟେ କପ୍ରେ 3/4 କପ୍ ନେଇଛି ମୁଁ ଘିଅ। ଘିଅଟା ମେଲ୍ଟ ହେଲା ପରେ ମୁଁ ଏଥିରେ ଯେଉଁ ସତୁ ପାଉଡ଼ର, ଯେଉଁ ବ୍ଲାକ୍ ଚଣା ଭଜା ଚଣା ଯେଉଁ ଆସେ, ତା'ର ଚୋପା ଛଡ଼େଇକି ତା'ର ଯେଉଁ ପାଉଡ଼ର ମିଳେ ତାକୁ ସତୁ କହୁଛନ୍ତି, ତ ସେଇ ସତୁକୁ ମୁଁ ଆଡ଼୍ କରିବି। ଆଉ ଏଇଟା ଗୋଟେ ଭଲ ଜିନିଷ ହେଲା କି ଆମେ ବେସନକୁ ବେଶୀ ସମୟ ଘିଅରେ ଭାଜିବା ପାଇଁ ପଡ଼ୁଛି, କିନ୍ତୁ ଏଇଟା ବେଶୀ ସମୟ ଭାଜିବା ଜମା ବି ଦରକାର ନାହିଁ, କାରଣ ଏଇଟା ତ ଯେଉଁ ପାଉଡ଼ର ହେଇଥାଏ ସେଇଟା ତ ପୁରା ଭଜା ହେଇକି ଭଲରେ ପାଉଡ଼ର ହେଇଥାଏ, ତ ବେଶୀ ଭାଜିବା ଜମା ଦରକାର ନାହିଁ, ବହୁତ ଜଲ୍ଦି ଏଇଟା ହେଇଯିବ। ତ ଆପଣ ଜାଣିପାରିବେ ହାଲକା ତା'ର କଲର୍ ଚେଞ୍ଜ ହେବା ଯାଏ, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ, ସରି ଲୋ ଫ୍ଲେମ୍ରେ ହିଁ ଏଇଟାକୁ ଭାଜିଲା ପରେ ତା'ର କଲର୍ ହାଲକା ଚେଞ୍ଜ ହେଇଯାଏ ଆଉ ତା'ର ବାସ୍ନା ବି ଗୋଟେ ବଢ଼ିଆ ଆସେ। ଖାଲି ଘିଅରେ ହିଁ ମୁଁ ଏଇଟାକୁ ଭାଜିଦେଲି ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଭାଜିଲା ବେଳକୁ ଜଷ୍ଟ ଗ୍ୟାସ୍ ବନ୍ଦ କଲା ପରେ ମୁଁ ଟିକିଏ ଅଳେଇଚ ପାଉଡ଼ର ଏଥିରେ ଆଡ଼୍ କରିଥିଲି, ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ଏଇଟାକୁ ଖେଳେଇ ଦେଉଛି, କାରଣ ବହୁତ ହି ଗରମ ଅଛି। ଆଉ ଚିନି ଗୁଡ଼ ଯାହା ବି ମିଶାଇବା କଥା ମୁଁ ଏବେ ମିଶାଇବି ଏଥିରେ। ତ ଏଇଠି ମୁଁ ଗୁଡ଼ ଆଉ ଚିନି ମିଶାଇକି ନେଉଛି, ତ ଟିକିଏ ଗୁଡ଼ ମିଶାଇଲି, ଆପଣ ଯେତେ ମିଠା ଖାଆନ୍ତି ସେ ହିସାବରେ ମିଶାଇବେ। ଆଉ ତାପରେ ମୁଁ ଏଠି ଚିନି ବି ଟିକିଏ ମିଶାଇଲି ଆଉ ଚିନି ମିଶାଇଲା ପରେ ଏବେ ବହୁତ ଗରମ ଅଛି, ତ ହାତରେ ଟିକିଏ ଟିକିଏ ମିକ୍ସ କରୁଥିଲି, ତାପରେ ପୁଣି ସ୍ପୁନ୍ରେ ମିକ୍ସ କଲି, କାରଣ ଗରମ ଥିଲା ବେଳକୁ ଚିନି କି ଗୁଡ଼ ଯାହା ବି ବହୁତ ବଢ଼ିଆରେ ଏହା ସହିତ ମିକ୍ସ ହେଇଯିବ। ତ ଏବେ ମୁଁ ବାସ୍ ଏଇଟାର ଲଡ଼ୁ ବନାଇ ଦେଉଛି। ଏବେ ଏଇଟା ଉଷୁମ ଅଛି ଏକଦମ ହାତକୁ, ଆଉ ଲଡ଼ୁ ବନାଇଲେ ବି ଏଇଟା ବହୁତ ବଢ଼ିଆ ବାଇଣ୍ଡିଂ ଆସିଯାଏ ଏଥିରେ, ଆଉ ଲଡ଼ୁ ବି ଏକଦମ ପରଫେକ୍ଟଲି ହେବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ ବାଏ, ଟେକ୍ କେୟାର।